କଣ ହେଇଛି ତ କହ। କଣ କହୁଛ ତ? ତମେ ବାହା କହୁଛ? ଶୁଣ, ସେ କଣ କହୁଛି। ଯେଉଁ ଝିଅମାନେ ବାପା ମାଆଙ୍କ ପ୍ରେସରର ପ୍ରେମିକକୁ ଛାଡ଼ିକି ଅଲଗା ଜାଗାର ବାହା ହେଉଛ ନା, ସେମିତି କରନି ପ୍ଲିଜ୍। ତମେ ତ ସମୟ ଦେଖିକି ପ୍ରେମିକକୁ ଘରକୁ ଡାକି ଦେଉଛ, ସେଟିଂ କରିଦେଉଛ। ଯଦି ଧରା ପଡ଼ିଗଲା, କ'ଣ କହିବ ନା, ଆମର ବାପା ମା ଜବରଦସ୍ତି ବାହାଘର କରିଦେଇଥିଲେ, ମୁଁ ହିଁ ସେ ପ୍ରେମିକକୁ ଭଲ ପାଉଥିଲି, ମୁଁ ତାକୁ ବାହାମି। ଆଉ ସେ ପୁଅକୁ ପଚାରିଲାକୁ ସେ କ'ଣ କହିବ ନା, ମୁଁ ଏବେ ବାହା କରିଦିଅ, ମୁଁ ବାହା ହେଇଯିମି। ତମେ 2 ଜଣ ତ ବାହା ହେଇକି ପଳେଇଲ, ସେ ପୁଅର କ'ଣ ଭୁଲ? ତାର କ'ଣ ଭୁଲ ଥିଲା? ଯେମିତି ଗୋଟେ ପିଲାର ବାପା ମା ଚାଲିଗଲେ ସେ ଅନାଥ ହେଇଯାଏ ନା, ସେମିତି ଗୋଟେ ସ୍ୱାମୀର ସ୍ତ୍ରୀ ଛାଡ଼ିକି ପଳେଇଗଲେ ତାକୁ ସେମିତି ଫିଲ୍ ହୁଏ। ମାନେ ସେ ବଞ୍ଚି ଥାଉ ଥାଉ ମଲା ଭଳିଆ ତାକୁ ଲାଗେ। ଆଉ ବାପା ମାଆଙ୍କୁ ଅନୁରୋଧ, ତମେ ସେମିତି କରନି। ତମେ ନିଜ ଝିଅର ତ ଜୀବନ ବର୍ବାଦ କରୁଛ କରୁଛ, ଆଉ ସେ ପୁଅର ଜୀବନ ପୁରା ମାନେ ଛାରଖାର କରିଦେଉଛ, ଯେଉଁଥିରେ ତାର କିଛି ଭୁଲ ନାହିଁ।